ମାର୍କ ପୁସ୍ତକ 11 ଅଧ୍ୟାୟର 12 ଆଉ 13 ପଦ ମୁଁ ପାଠ କରୁଛି। ତହିଁ ଆର ଦିନ ସେମାନେ ବେଥନିଆରୁ ଆସୁଥିବା ସମୟରେ ସେ କ୍ଷୁଧିତ ହେଲେ। ଆଉ ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମ୍ବୁରି ଗଛ ଦେଖି କେଜାଣି ସେଥିରୁ ଫଳ ପାଇବେ ଏହି ଆଶାରେ ତାହା ପାଖକୁ ଗଲେ, କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବୁରି ଫଳର ସମୟ ନଥିଲା। ବାଇବେଲ କୁହେ ପ୍ରଭୁ ଯୀଶୁ ବେଥନିଆରୁ ଆସିବା ସମୟରେ ସେ କ୍ଷୁଧିତ ହେଲେ। କହିଁ ଆର ଦିନ ମାନେ ଯୋଉଦିନ କି ପ୍ରଭୁ ଯୀଶୁ ମନ୍ଦିର ପରିଷ୍କାର କଲେ, ଖଜୁରୀ ପର୍ବ ବୋଲି ଆମେ ଯୋଉଟା କହୁଛୁ, ସେଇଦିନ ସେ ସନ୍ଧ୍ୟା ସମୟରେ ବେଥନିଆକୁ ଚାଲିଗଲେ। ପୁଣି ଆର ଦିନ ଫେରିବା ସମୟରେ କ୍ଷୁଧିତ ହେଲେ। ଆଉ ସେ ବାଟ ପାଖରେ ଥିବା ଗୋଟେ ଡିମ୍ବୁରି ଗଛ ପାଖକୁ ଗଲେ। ଆଉ ସେଠି ଦେଖୁଛନ୍ତି କେବଳ ପତ୍ର ହିଁ ଅଛି, କିନ୍ତୁ ଫଳ ନାହିଁ। ଆଉ ସେ ନିରାଶ ହେଇଗଲେ। ଆଉ ଲେଖା ଅଛି 14 ପଦରେ, ସେଥିରେ ଯୀଶୁ ତାହାକୁ କହିଲେ, ଆଉ କେବେ ହେଁ କେହି ତୋ ଠାରୁ ଫଳ ନ ଖାଉ। ତାହାଙ୍କ ଶିଷ୍ୟମାନେ ଏ କଥା ଶୁଣୁଥିଲେ। ଲେଖା ଅଛି ଯୀଶୁ କହିଲେ, ଆଉ କେବେ ତୋ ଠାରୁ କେହି ଫଳ ନ ଖାଉ। ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ଅଛି 13 ଅଧ୍ୟାୟର ଶେଷ ଧାଡ଼ି, କାରଣ ସେତେବେଳେ ଡିମ୍ବୁରି ଫଳର ସମୟ ନଥିଲା, ତାର୍ଥ ଅନୁଗ୍ରହର ସମୟ ଚାଲି ଯାଇଥିଲା। ସେ ପ୍ରକାର ସମୟ ଗୋଟେ ପୃଥିବୀକୁ ଆସୁଛି। ଅନୁଗ୍ରହର ସମୟରେ ଯେଉଁମାନେ ପ୍ରଭୁଠାରେ ରହି ଫଳ ଫଳିବେ ନାହିଁ, ସେମାନେ ଅନୁଗ୍ରହର ସମୟ ଚାଲିଗଲା ପରେ ଅଭିଶପ୍ତ